ବୋଉ ଏତେ କଥା କହୁଛୁ ଗୋଟେ କଥାଟି ପଚାରେ କୋଉ ମାଣ୍ଡୁ ବୋଲେ କଣ ଲୋ ବୋଉ କହୁନୁ ଆଉ ତତେ ଏକ୍ସାମ୍ପଲ ଦେଇକି କହୁଛି ହେଲା ମୁଁ ମୋ ଗାଡିରେ ମାଣ୍ଡୁକୁ ବସେଇକିରି ଆଇସ୍କ୍ରିମ ଖାଇବାକୁ ନେଲି ହେଲେ ମାଣ୍ଡୁ ବୋଲେ କଣ ହେଲେ କହିପାରୁନି କେତେ ମାନେ ମୋ ଗାଡି ପଛରେ ମୋ ମାଣ୍ଡୁକୁ ବସେଇ ମୁଁ ଆଇସ୍କ୍ରିମ ଖାଇବାକୁ ନେଲି ମାନେ କିଏ କିଏ ସେଇଟା ମାନେ ଗୋଟେ ଜଣ ମାନେ ଆଉ କିଏ କିଏ ସାଙ୍ଗ ହଁ ସାଙ୍ଗ ମାନେ ସାଙ୍ଗ ହେଲେ କି ସାଙ୍ଗ ମୁଁ ଜାଣିନି ଆଇସ୍କ୍ରିମ କାହାକୁ ଖୁଆଇବାକୁ ନେବି ଯେ ସାଙ୍ଗ ଯେ କି ସାଙ୍ଗ ସେଇଟା ମତେ କହୁନୁ ତୁ ବୋଉ ପିଲା ମାଣ୍ଡୁ ବୋଲେ ବୋଉ ପିଲା ଓକେ ନଟ୍ गर्लफ्रेंड गर्लफ्रेंड स्त्री बेड़ी